ଭୟାବହ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ଥ ଏବେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ତାଙ୍କର ଲିଗାମେଣ୍ଟ ସର୍ଜରୀ ସଫଳତାର ସହ ଶେଷ ହୋଇଛି। ସର୍ଜରୀ ସରିବା ପରେ ସେ ପ୍ରଥମ ଥର ଟ୍ୱିଟରକୁ ଆସି ତାଙ୍କ ଫ୍ୟାନ୍, ଶୁଭେଚ୍ଛୁ, ସାଥୀ ଖେଳାଳି, ଡାକ୍ତର ଏବଂ ବିସିସିଆଇ ପ୍ରମୁଖଙ୍କୁ କୃତଜ୍ଞତା ଜଣାଇଛନ୍ତି। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ସହିତ ସରକାରୀ ଅଧିକାରୀମାନଙ୍କ ସହାୟତା ପାଇଁ ସେ ଧନ୍ୟବାଦ କରିଛନ୍ତି। ଏଥିସହିତ ସର୍ଜରୀ ସଫଳ ହୋଇଥିବାରୁ ସୁସ୍ଥ ହେବା ଧାରା ଆରମ୍ଭ ହୋଇଥିବା ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଗତ ଡିସେମ୍ବର 30 ତାରିଖରେ ଦିଲ୍ଲୀରୁ ରୋର୍କି ନିଜେ କାର୍ ଡ୍ରାଇଭ୍ କରି ଯାଉଥିବା ବେଳେ ପନ୍ଥ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କ କାର୍ ସମ୍ପୂର୍ଣ୍ଣ ଜଳିଯିବା ସହ ସେ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଡେରାଡୁନ୍ ସ୍ଥିତ ମ୍ୟାକ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ପନ୍ଥଙ୍କୁ ଲିଗାମେଣ୍ଟ ସର୍ଜରୀ ପାଇଁ ମୁମ୍ବାଇ ସ୍ଥିତ କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଥିଲା। ସେ କୌଣସି ଇକୋନୋମି ଫ୍ଲାଇଟ୍ରେ ଯାତ୍ରା କରିବା ସମ୍ଭବ ନଥିବାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ବିସିସିଆଇ ପକ୍ଷରୁ ତାଙ୍କର ସବୁ ଚିକିତ୍ସା ବହନ କରାଯାଇଥିଲା ବେଳେ ଡାକ୍ତର ଦିନେଶ ପର୍ଦିୱାଲାଙ୍କ ନିରୀକ୍ଷଣରେ ତାଙ୍କର ସର୍ଜରୀ କରାଯାଇଛି। ଶୀଘ୍ର ଭଲ ହେବା ପାଇଁ ଦେଶବାସୀ ବହୁ କାମନା କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଇନ୍ଷ୍ଟାରେ ଉର୍ବଶୀ ଏକ ଫଟୋ ସେୟାର କରିଥିଲେ। ପନ୍ଥ ଶୀଘ୍ର ସୁସ୍ଥ ହେବାକୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ସେ ସେୟାର କରିଥିଲେ। ଏହି ପୋଷ୍ଟକୁ ନେଇ ଟ୍ରୋଲ ମଧ୍ୟ କରାଯାଇଥିଲା, କାରଣ ପୂର୍ବରୁ ଉର୍ବଶୀଙ୍କ ସହ ପନ୍ଥଙ୍କ ନାଁକୁ ଯୋଡ଼ାଯାଇଥିବା ନଜରକୁ ଆସିଛି। ବଲିଉଡ ଅଭିନେତା ଅନୁପମ ଖେର ଏବଂ ଅନିଲ କପୁର ହସ୍ପିଟାଲକୁ ଯାଇ ପନ୍ଥଙ୍କୁ ଭେଟି ଶୀଘ୍ର ସୁସ୍ଥ ହୁଅ ବୋଲି କାମନା କରିଥିଲେ ଏବଂ ପୁରା ଦେଶବାସୀଙ୍କ କାମନା ସାଥିରେ ଅଛି ବୋଲି ପନ୍ଥଙ୍କ ମାଆଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ଆସନ୍ତା ଆଇପିଏଲ୍ରୁ ପନ୍ଥଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ଚଳିତ ବର୍ଷର ଏକାଧିକ ବଡ଼ ପ୍ରତିଯୋଗିତାରୁ ସେ ବାଦ ପଡ଼ିବା ଆଶଙ୍କା ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।